ନମସ୍କାର ନମସ୍କାର ନମସ୍କାର। ଜୟ ଗଣପତି ବାବା ମା ସରସ୍ୱତୀ ଠାକୁର ଆଶୀର୍ବାଦ ମସ୍ତିଙ୍ଗିଆ ଗଣପତି ଯୁବକ କମିଟିର ତରଫରୁ 16 ପ୍ରହର ନାମ ଯଜ୍ଞ ସକାଶେ ଆଜି ତ୍ରିନେତ୍ର ମେଳା ଚାଲିଅଛି। ଦେଖୁଥିବେ ଚାହିଁଲେ ସାଧୁର ମନ୍ଦିରେ ନେଇ ଆମ ବସ୍ତିଙ୍ଗା କନ୍ଧମାଳ ଶୁଭଖଣ୍ଡି ମୁଖ୍ୟ କର୍ତ୍ତା ଶଶିଶେଖର ଏବଂ ଶ୍ରୀମତୀ ବାଉରୀ କମଳ ଏବଂ ସହକର୍ତ୍ତା ଧର୍ମେନ୍ଦ୍ର କମଳ ଏବଂ ତାଙ୍କ ପତ୍ନୀ ଏବଂ ଆମର ପୂଜାରୀ ଅଛନ୍ତି ଅଶୋକ କୁମାର କମଳ। ଆଜି ଶୁଭ ରବି ମେଳା ଅବସରରେ ଦେଖିଥିବେ ଭକ୍ତଗଣ ଦେଖୁଥିବେ ଏଇ କୁଞ୍ଜ ସଜାସଜା ଚାଲିଛି। ଏପଟେ ଆମର ଗଣପତି ଯୁବ କମିଟିର ସଦସ୍ୟଗଣ ମଜୁର ଅଛନ୍ତି ଦେଖୁଥିବେ।